ଜୟ ଜଗନ୍ନାଥ। ପାସ୍ କାହିଁକି ଆମେ ମେମ୍ବର କି ଆମକୁ ପାସ୍ କରି ତମକୁ ପାସ୍ ଦଉଛେ ଆପଣ ଜାଣିନି ନା ନା ରାଜଧାନୀ ରଜନୀଗନ୍ଧା ହଉଛି ପାସ୍ କୁ ହବନି 3 ଦିନ ଟିକେ ଆଗରୁ କଲ୍ କରିଥିଲା ଆଉ ଆଜି ତୁ କଲ୍ କରୁଛୁ ଆଉ ମାଉସୀ ତମେ ଆଗକୁ ଠେଲାଟେ ଦେଇଦେଇଛ। ହଁ ପାସ୍ ନାରେ ଆମର ଟେନ୍ ବନ୍ଧ ହଉଛି ଆମର ଆଜି ପାସ୍ ଆଜି ହବନି ନା ନା ପ୍ରଥମ ଦିନଟା ବା କାଲି ଷ୍ଟାର୍ଟ ହେଲା ଆମ ପ୍ରଥମ ଦିନ କଣ କହିଛୁ ଆମ ଗାଁ ଲୋକ ଦେଖିବେ ମେମ୍ବର ଡିସାଇଡ୍ ହେଇଯିବ ଗାଁ ଲୋକ ଦେଖିବେ ନା ନା ତୁ ଦେଖୁ ରାନ୍ଦିପଟେ ଆମର ରାନ୍ଦିପଟେ ପୃଥ୍ୱୀରାଜ ନା ପଟେ ଆଉ ହଁ ନା ଆମର ଫାଷ୍ଟ ଦିନ ଆଜି ହବନି ଆରେ ପାସ୍ ନାଇଁ ରେ ପାସ୍ ହେଲା ଆମକୁ ମେମ୍ବର ମିଳିଲି ଆଉ ତୁ ଆଉ କଣ ଥିଲା ଗୋଟେ ଦେଇଦେଲି ବା ଥିଲା ଗୋଟେ ଦେଇଦେଲି ଫାଇଡ ଦେଇଦେଲି ତୁ ଶୁଣି କଲ୍ କଲେ ଆଗ କଲ୍ କଥା ମେମ୍ବର ଅଛି ଭାଇ ଶୁଣି ଇଏ ଗାଡି ଗୋଟେ ଜୟ ଶ୍ରୀରାମ ଆଉ କହ ଆଉ ତୋର ତ ଏବେ ମନେ ପଇଲା ଖଣ୍ଡଗିରି ଯାତ୍ରା ହେଲା କଣ ମନେ ପଡେ ତୋର ଆଉ ପାସ୍ ନା ରେ ପାସ୍ ନାହିଁ ବିଶ୍ୱଦରବାରରେ ଥିଲା ଗୋଟେ ଯେ ସେ ଗୋଟେ ଭାଇଟା ନେଇଗଲା ଆମ ମେମ୍ବର ତ ମିଳୁନି ତୋତେ ରେୟାର ହେଇଗଲା ଟିକେଟ ସବୁ ହଁ ମୁଁ ଦେଖୁଛି କାଲି ଦେଖୁଛି ତ ହବ ଦେବି ଗୋଟେ ଆଉ